କାଲିଠାରୁ ଗଡ଼ିବ ଘରୋଇ ବସ୍। ଚଣ୍ଡିଖୋଲରେ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ବର୍ତ୍ତମାନ ସୁଦ୍ଧା ଯେଉଁ ବସ୍ ଡ୍ରାଇଭର ଓ କର୍ମଚାରୀ ପ୍ରସ୍ତୁତ ଅଛନ୍ତି ସେମାନେ ଆସନ୍ତାକାଲିଠାରୁ ବସ୍ ଚଳାଇବେ ବୋଲି ସଂଘ କହିଛି। ତେବେ ସମ୍ପୂର୍ଣ୍ଣ ଭାବେ ବସ୍ ସେବା ସ୍ୱାଭାବିକ ହେବାକୁ ଆହୁରି 15 ଦିନ ଲାଗିଯିବ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ବୈଠକରେ କାଲି ଯାହା ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ତାହା ଆଜି ଆମେ ପ୍ରକାଶ କଲୁ। ଆମର ଦାବି ଥିଲା ଆମର 6 ମାସ ପାଇଁ ଟିକସ ଛାଡ଼ ହେଉ, ବ୍ୟାଙ୍କ ଇଣ୍ଟରେଷ୍ଟ 6 ମାସ ପାଇଁ ଛାଡ଼ କରାଯାଉ ଏବଂ ଇନ୍ସୁରାନ୍ସର ଅବଧିଟାକୁ 6 ମାସ ଘୁଞ୍ଚାଇ ଦିଆଯାଉ। ତା ସହିତ ଅନ୍ୟାନ୍ୟ ଦାବି ଥିଲା ଡ୍ରାଇଭର କଣ୍ଡକ୍ଟର ମାନଙ୍କ ପାଇଁ ଡ୍ରେସ୍ ଆମର ଇନ୍ସୁରାନ୍ସ କରାଯାଉ, ହେଲ୍ପରମାନଙ୍କ ପାଇଁ ଇନ୍ସୁରାନ୍ସ କରାଯାଉ ଏବଂ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ। ଏ ବିଷୟରେ ରାଜ୍ୟ ସରକାର କାଲି କେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି, ଆଉ କେତେ ଗୁଡ଼ିଏ ମଧ୍ୟ କରିଛନ୍ତି। ସେଇଗୁଡ଼ିଏ ଆଲୋଚନା ହେଲା ପରେ ଆଜି ମଧ୍ୟ ଯେଉଁ ଆଞ୍ଚଳିକ ସଂଘର କର୍ମକର୍ତ୍ତା ଭାଇମାନେ କହିଲେ ବସ୍ ଚାଲିଲେ କେବେ ଲୋକ ହେବେ ନାହିଁ, ଆଜିକାଲି ଲୋକ ମଧ୍ୟ ଖାଲି ଯିବ ଏବଂ ଆମକୁ ତେଲ ପକାଇବାକୁ ପଡ଼ିବ। ତା ସତ୍ତ୍ୱେ ମଧ୍ୟ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆମେ କାଲିଠାରୁ ବସ୍ ସେବା ଆରମ୍ଭ କରୁଛୁ। ଟୋଟାଲ ବସ୍ ସେବା ସମ୍ପୂର୍ଣ୍ଣ ହେବା ପାଇଁ ଧୀରେ ଧୀରେ ଡ୍ରାଇଭର ନାହାନ୍ତି, କଣ୍ଡକ୍ଟର ନାହାନ୍ତି, ଧୀରେ ଧୀରେ ସ୍ୱାଭାବିକ ହେବା ପାଇଁ 15 ଦିନ ସମୟ ଲାଗିବ। ବସ୍ ମାଲିକମାନେ ରଖିଥିବା ଦାବିଗୁଡ଼ିକ ମଧ୍ୟରୁ ଅଧିକାଂଶ ଦାବି ମାନିନେଇଛନ୍ତି ସରକାର। 3 ମାସର ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ମୋରିଟୋରିୟମ ସୁଧ ଛାଡ଼ ସହ ଇନ୍ସୁରାନ୍ସ ଅବଧି ମଧ୍ୟ ଆସନ୍ତା 6 ମାସ ପାଇଁ ବୃଦ୍ଧି କରିବାକୁ ଦାବି ହୋଇଛି। ଏହା ସହ ବସ୍ କର୍ମଚାରୀଙ୍କ ବୀମା ପାଇଁ ମଧ୍ୟ ପ୍ରସ୍ତାବ ରଖିଛି ଘରୋଇ ବସ୍ ମାଲିକ ସଂଘ। ଏସବୁ ସରକାର ମାନିବେ ବୋଲି ଆଶା ରଖିଛି ବସ୍ ମାଲିକ ସଂଘ। ଏବଂ ଜନସାଧାରଣ ଓଡ଼ିଶାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆମେ କାଲି ଆମମାନଙ୍କ ଗାଡ଼ିଗୁଡ଼ିକ ଚଳାଚଳ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଗାଡ଼ି ଚାଲିବ, ସରକାରଙ୍କ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ଗାଡ଼ିଗୁଡ଼ିକ ସାନିଟାଇଜେସନ୍ ଆମେ କରିବୁ, ପାସେଞ୍ଜରଙ୍କୁ ଆସିଲା ପୂର୍ବରୁ ସାନିଟାଇଜର ହାତ ସଫା କରିବା ପାଇଁ ଦେବୁ, ଯେଉଁଗୁଡ଼ିକ COVID-19 ଯେଉଁଗୁଡ଼ିକ ଅଛି ନୀତି ନିୟମ ସେଗୁଡ଼ିକ ମାନି ସୋସିଆଲ ଡିଷ୍ଟାନ୍ସିଂ ଯେତେ ଦୂର ସମ୍ଭବ ଆମେ କରି ଗାଡ଼ିଗୁଡ଼ିକ ଚଳାଚଳ କରିବା ପାଇଁ ଜନସାଧାରଣ ଚେଷ୍ଟା କରିବୁ। କେତେ ଗୁଡ଼ିଏ ପ୍ରସ୍ତାବ ଆମର ଦିଆଯାଇଥିଲା ସରକାରଙ୍କ ପାଖରେ ଏବଂ ସେଇ ଯେଉଁ ପ୍ରସ୍ତାବ ଉପରେ ଏଠି ଡିସ୍କସ୍ କରାହେଇଥିଲା, ହେଲା ପରେ ଆମକୁ ସରକାର 3 ମାସର ଟ୍ୟାକ୍ସ ଛାଡ଼ କରିବାକୁ ନେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି ଏବଂ ଆମର ଇନ୍ସୁରାନ୍ସ ଏବଂ ଯେଉଁ ମୋରାଟୋରିୟମ ଇଣ୍ଟରେଷ୍ଟ ଉପରେ ଯେଉଁ 3 ମାସ ତାକୁ ଏକ୍ସଟେନ୍ସନ୍ ପାଇଁ ଆମର ଘରୋଇ ବସ୍ ରାଜ୍ୟ ଘରୋଇ ବସ୍ ସଂଘ ତରଫରୁ ଦିଆ ପ୍ରସ୍ତାବ ଦିଆହେଇଛି, ତାପରେ ସରକାର ଚିନ୍ତା କରିବ ବୋଲି ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ଆମର ଆଜି ମଧ୍ୟ ଡିସିସନ୍ ନିଆଗଲେ ଆସନ୍ତାକାଲିଠାରୁ ଯେଉଁ ଗାଡ଼ିମାନେ ଯାହାର ଷ୍ଟାଫ୍ ଏବଂ ଗାଡ଼ିଗୁଡ଼ିକ ସବୁ ଓକେ କଣ୍ଡିସନ୍ ଅଛି ସେମାନେ ଚଳାଇବା ପାଇଁ କାଲିଠାରୁ ଆମର ପ୍ରସ୍ତାବ ଦିଆଗଲା। ରାଜ୍ୟରେ 14,000 ବସ୍, ବସ୍ରେ କାମ କରୁଛନ୍ତି 60,000 କର୍ମଚାରୀ। ରାଜ୍ୟରେ କରୋନା ପ୍ରଭାବରେ ବସ୍ ଚଳାଚଳ 2.5 ମାସରୁ ଅଧିକ ଦିନ ବନ୍ଦ ରହିଥିଲା। ରିପୋର୍ଟ ଦର୍ଗ ଚଟେଲ।